ମାଣ୍ଡ୍ୟାମ ଆୟଙ୍ଗର ବ୍ରାହ୍ମଣମାନେ ଆଜି ମଧ୍ୟ ପାଳନ କରନ୍ତି ନାହିଁ ଦୀପାବଳି। କାହିଁକି ଦୀପାବଳି ପାଳନ କରୁନଥିଲେ ଜୟଲଳିତା? ଏହା ପଛରେ ରହିଛି ଇସଲାମୀ ଧର୍ମାନ୍ଧ ଟିପୁ ସୁଲତାନର ବର୍ବରତାର କାହାଣୀ, ଯାହାକୁ ଆଜି ମଧ୍ୟ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଭାରତର ଉତ୍ତରଠାରୁ ଦକ୍ଷିଣ ଯାଏ, ପୂର୍ବରୁ ପଶ୍ଚିମ ଯାଏ ପବିତ୍ର ଦୀପାବଳି ପର୍ବ ଧୁମ୍ଧାମ୍ରେ ପାଳନ କରାଯାଇଥାଏ। ତେବେ ତାମିଲ ମୂଳର ମାଣ୍ଡ୍ୟାମ ଆୟଙ୍ଗର ବ୍ରାହ୍ମଣମାନେ ଆଜି ମଧ୍ୟ ଦୀପାବଳି ପର୍ବ ପାଳନ କରନ୍ତି ନାହିଁ। ସେମାନେ ମଧ୍ୟ କେବେ ଏହି ପର୍ବକୁ ଧୁମ୍ଧାମ୍ରେ ପାଳନ କରୁଥିଲେ, କିନ୍ତୁ ତାଙ୍କ ସହ ଯାହା ହୋଇଥିଲା ତାପରେ ସେମାନେ ଏହାକୁ ପାଳନ କରିନଥାନ୍ତି। ଆଜି ଦୀପାବଳି ଅବସରରେ ଆମେ ଏହି ରିପୋର୍ଟରେ ସେହି ଅନାଲୋଚିତ ବିଷୟ ଉପରେ ଆଲୋଚନା କରିବା। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ଦୀପାବଳି ପର୍ବ ପାଳନ କରୁନଥିଲେ। ଜୟଲଳିତା ହେଉଛନ୍ତି ମାଣ୍ଡ୍ୟାମ ଆୟଙ୍ଗର ବ୍ରାହ୍ମଣ। କର୍ଣ୍ଣାଟକରେ ମେଲକୋଟ୍ ନାମକ ସ୍ଥାନରେ ତାମିଲ ମୂଳର ମାଣ୍ଡ୍ୟାମ ଆୟଙ୍ଗର ବ୍ରାହ୍ମଣମାନେ ଦୀର୍ଘ ଦିନ ଧରି ରହିଆସିଥିଲେ। ସେତେବେଳେ ଟିପୁ ସୁଲତାନର ଶାସକ ଥିଲେ। ଦୀପାବଳି ପର୍ବ ପାଖେଇ ଆସୁଥାଏ। ମେଲକୋଟରେ ମାଣ୍ଡ୍ୟାମ ଆୟଙ୍ଗର ବ୍ରାହ୍ମଣମାନେ ଦୀପାବଳି ପର୍ବ ପାଳନ କରିବାକୁ ଜୋରସୋରରେ ପ୍ରସ୍ତୁତି କରିଥାନ୍ତି। ଦୀପାବଳିର ଠିକ୍ ପୂର୍ବରୁ ସେତେବେଳେ ଟିପୁ ସୁଲତାନ ତାର ସୈନିକମାନଙ୍କୁ ନେଇ ମେଲକୋଟ ସହର ଉପରେ ଆକ୍ରମଣ କରିଥିଲେ। ଅଳ୍ପ କିଛି ସମୟ ମଧ୍ୟରେ 800ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହତ୍ୟା କରାଗଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଓ ଶିଶୁ ଥିଲେ। ସେମାନେ ଟିପୁ ଓ ତାର ସୈନିକମାନଙ୍କୁ ଛାଡ଼ିଦେବାକୁ ଆକୁଳ ନିବେଦନ କରୁଥିଲେ, ମାତ୍ର ଟିପୁ ଓ ତାର ସୈନିକମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ୁନଥିଲା। କିଛି ଲୋକ କ୍ରୁର ଟିପୁ ଓ ତାଙ୍କର ସୈନିକମାନଙ୍କ ଆଖିରୁ ଖସି ଚାଲିଗଲେ। ଯିଏ ଚାଲିଗଲା ସେମାନେ ତାଙ୍କର ଜୀବନ ରକ୍ଷା କରିପାରିଥିଲେ। ଉତ୍ସବର ବାତାବରଣ ଶୋକର ବାତାବରଣରେ ପରିଣତ ହୋଇଗଲା। କୁହାଯାଏ ଯେ ମେଲକୋଟ ସହର ଭୂତଙ୍କ ସହରରେ ପରିଣତ ହୋଇଗଲା। ଯେଉଁମାନେ ମେଲକୋଟ ଛାଡ଼ି କୌଣସି ପ୍ରକାର ଚାଲିଯାଇଥିଲେ ସେମାନେ ମଧ୍ୟ ମେଲକୋଟ ଫେରିଲେ ନାହିଁ। ଯେପର୍ଯ୍ୟନ୍ତ ଟିପୁ ସୁଲତାନର ଶାସନ ଥିଲା ସେମାନେ ଫେରିନଥିଲେ। ଏହି ଲୋମହର୍ଷଣକାରୀ ଘଟଣା ପରେ ଟିପୁର ଏହି ନୃଶଂସତା ଓ ବର୍ବରତା ବିରୁଦ୍ଧରେ ମାଣ୍ଡ୍ୟାମ ଆୟଙ୍ଗର ବ୍ରାହ୍ମଣମାନେ ଆଜି ପର୍ଯ୍ୟନ୍ତ ଦୀପାବଳି ପାଳନ କରିନଥାନ୍ତି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟା ଜୟଲଳିତା ମଧ୍ୟ ଏହି ବର୍ବର ଥିଲେ, ତେଣୁ ସେ ମଧ୍ୟ କେବେ ହେଲେ ଦୀପାବଳି ପାଳନ କରୁନଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆଜି ମଧ୍ୟ ଟିପୁ ସୁଲତାନ ଭଳି ଜଣେ ବର୍ବର ହିନ୍ଦୁ ବିରୋଧୀ ମତାନ୍ଧ ବ୍ୟକ୍ତିଙ୍କୁ ମହାନ ବୋଲି ପ୍ରଚାର କରାଯାଏ। ବ୍ୟୁରୋ ଇନପୁଟ୍ ସହ ଡକ୍ଟର ସମନ୍ୱୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।